ପରିବା ନଥିଲେ ଏଇଟା ହଉଛି ବହୁତ ବଡ ଅପସନ କାରଣ ଟମାଟୋ ପିଆଜ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ ଥାଏ। ନମସ୍କାର, ମୁଁ ପ୍ରତିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ରିଲେଟିଭ ଆଉ ଫ୍ରେଣ୍ଡ ମାନଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଜରିଆରେ ଶେୟାର କରିକି ମଧ୍ୟ ଶିଖାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରି ସହିତ ସାଇଡ୍ରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦେଲେ ଆମର ଆସୁଥିବା ସବୁ ଭିଡିଓ ଗୁଡ଼ିକର ଖବର ଆପଣ ୟୁଟ୍ୟୁବ୍ ଦ୍ୱାରା ମିଳିଯିବ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଟି ହାଲକା ତାତି ଯିବା ପରେ ସେଥିରେ ଦବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। କିଛି ସମୟ ଦବା ତେଲକୁ ତାତିବା ପାଇଁ। ତେଲଟି ତାତିଗଲାଣି, ଏବେ ସେଥିରେ ଦବା 1/2 ଚାମଚର ଗୋଟା ଜିରା। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଜିରାଟି ସୁନ୍ଦର ଭାବରେ ଫୁଟୁଛି। ଏବେ ଆଡ୍ କରିଦେବା ଗୋଟେ ବଡ ଚାମଚର ଚଣା ଡାଲି ବା ବୁଟ ଡାଲି, ଗୋଟେ ବଡ ଚାମଚର ବିରି ଡାଲି। ବିରି ଡାଲି ଏଠି କମ୍ପ୍ଲିଟ ଅପସନାଲ। ଏବେ ଗୋଟେ ତେଜପତ୍ରକୁ ଛିଡେଇକି ଆ ଭିତରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଭୃଷଙ୍ଗ ପତ୍ର ଆଭେଲେବଲ ଥିବ ଆପଣ ଭୃଷଙ୍ଗ ପତ୍ର ବି ଦେଇପାରିବେ। ନେକ୍ସଟ ଦେଇଦେବା 1/2 ଇଞ୍ଚର ଛେଚା ଅଦା। ଟିକେ ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଇଦେବା ବାଦାମ, ଅଳ୍ପ କିଛି ବାଦାମ ଆପଣ ଏଥିରେ ଦେଇଦେଲେଣି। ଏବେ ଦେଇଦେବା ଗୋଟେ ମିଡିୟମ ସାଇଜ୍ର ପିଆଜ। ନେକ୍ସଟ ଆଡ୍ କରିଦେବା ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ନେକ୍ସଟ ଆଡ୍ କରିଦେବା ଛୋଟ କଟା ଯାଇଥିବା ଟମାଟୋ। ସବୁଗୁଡ଼ିକ ଭଲ ଭାବରେ ମିଶେଇକି ଭାଜିଦେବା। ଏବେ 1/2 ଚାମଚର ଦେଇଦେବା ସେଥିରେ ନାଲି ଲଙ୍କା ଗୁଣ୍ଡ। ଏବେ ଆଡ୍ କରିଦେବା 1/2 ଚାମଚର ହଳଦୀ ଗୁଣ୍ଡ। ନେକ୍ସଟ ଆଡ୍ କରିବା ସ୍ୱାଦ ହିସାବରେ କିଛି ଲୁଣ। ବଢିଆ ସେ ଏବେ ଆମେ ତାକୁ ଗୋଳେଇ ଦେବା। ବଢିଆ ସେ ଏବେ ସବୁଗୁଡ଼ିକୁ ଗୋଳେଇ ଭଲ ଭାବରେ ଭାଜିଦେବା। ନେକ୍ସଟ ଆଡ୍ କରିଦେବା କିଛି ଶୁଖିଲା ମସଲା ଗୁଣ୍ଡ। ଶୁଖିଲା ମସଲା ଗୁଣ୍ଡ ଜାଗାରେ 1/2 ଚାମଚର ଜିରା ଗୁଣ୍ଡ, 1/2 ଚାମଚର ଧନିଆ ଗୁଣ୍ଡ ବି ଏଥିରେ ଆଡ୍ କରିପାରିବେ। ଦେଖନ୍ତୁ ଆମର ସବୁଗୁଡ଼ିକ ବଢିଆ ସେ ନରମ ହେଇଆସିଲାଣି। ଟମାଟୋ ବି ବଢିଆ ନରମ ହେଇଗଲାଣି। ମୁଁ ଏଠି ଭଜା ବାଦାମ ଆଡ୍ କରିଥିଲି। ଆପଣ ଯଦି ଭଜା ବାଦାମ ଆଡ୍ ନକରି କଞ୍ଚା ବାଦାମ ଆଡ୍ କରୁଛନ୍ତି ତାହେଲେ ଟିକେ ହାଲକା ଆପଣ ତାକୁ ରୋଷ୍ଟ କରିନେବେ ବା ହାଲକା ଭାଜିଦେବେ। ବାଦାମ ସହିତ ଆପଣ କାଜୁ ମଧ୍ୟ ଏଥିରେ ଆଡ୍ କରିପାରନ୍ତି ବା ଗ୍ରେଟେଡ୍ ପିସ୍ତା ବାଦାମ ବି ଆଡ୍ କରିପାରନ୍ତି। ସବୁଗୁଡ଼ିକ ବଢିଆରେ ନରମ ହେଇଗଲାଣି। ତାକୁ ଆଉ ଥରେ ଟିକେ କଷିଦେବା। ଦେଖନ୍ତୁ ଏବେ ଆପଣ ହାଲକା ଏଥିରେ ଟିକେ ପାଣି ମିଶେଇ ପାରିବେ। ମିଡିୟମ ଫ୍ଲେମରେ ଗୋଟେ ମିନିଟ ପର୍ଯ୍ୟନ୍ତ ଏପରି ଭାବରେ ଫୁଟିବାକୁ ଛାଡ଼ିଦେବେ। ଭାତ ସାଙ୍ଗେ ସାଙ୍ଗେ ବି ରୋଷେଇ କରିକି ଟମାଟୋ ରାଇସ୍ଟା କରିବାକୁ ଚାହୁଁଛନ୍ତି ତାହେଲେ କିଛି ସମୟ ଆଗରୁ ଆପଣ ଭାତଟିକୁ ଫ୍ରିଜ୍ରେ ରଖିଦେବେ। ସୋ ଦ୍ୟାଟ୍ ଭାତ ଗୁଡ଼ିକ ଲାଗି ଲାଗି ହବନି ଆଉ ଏଇ ଟମାଟୋ ରାଇସ୍ଟା ବି ବହୁତ ପରଫେକ୍ଟଲି ତା ଟେକ୍ସଚର ଆସିବ, ବହୁତ ବଢିଆ ହବ। ବର୍ତ୍ତମାନ ଏଇ ଭାତଟାକୁ ମୁଁ ଏଇ ମସଲା ଗୁଡ଼ିକ ଭିତରେ ଆଡ୍ କରିଦେବି। ତାପରେ ସିମ୍ପଲ ୟାକୁ ଭଲ ଭାବରେ ଆମେ ପିଠା ଗୁଡ଼ିକ ସାହାଯ୍ୟରେ ମିଶେଇଦେବା। ବେଶୀ ଗୋଳେଇବେନି, ଭାତ ଗୁଡିକ ଭାଙ୍ଗିଯିବା ଚାନ୍ସ ଥାଏ। ଆପଣ ଏପରି ଭାବରେ ଆରାମସେ ତାକୁ ଓଲଟ ପାଲଟ ଜଷ୍ଟ କରିଦେଇକି ଛାଡ଼ିଦେବେ। ବର୍ତ୍ତମାନ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ୟାପରେ ଛିଞ୍ଚିଦେବା। ବଢିଆସେ ଗୋଳେଇ ଦେଇକି ଗୋଟେ ମିନିଟ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। ବାସ୍ ଗୋଟେରୁ 1.5 ମିନିଟ ୟାକୁ ଢାଙ୍କୁଣୀ ଘୋଡ଼ାଇ ଦେଲେ ମସଲାର ଫ୍ଲେଭର ଗୁଡିକ ଭାତରେ ବଢିଆସେ ଅବଜର୍ଭ ହେଇଯିବ ଆଉ ଟମାଟୋ ରସଟା ବହୁତ ଟେଷ୍ଟ ଲାଗିବ। ବସ୍ ରେଡି ହେଇଗଲା ଆମର ଫଟାଫଟ ଗୋଟେ ସ୍ପାଇସି ଡିଲିସିୟସ୍ ଟମାଟୋ ରାଇସ୍। ପରିବା ନଥିଲେ ଏଇଟା ହଉଛି ବହୁତ ବଡ ଅପସନ କାରଣ ଟମାଟୋ ପିଆଜ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ ଥାଏ। ଝଟପଟ ଆପଣ ଏହିପରି ଟମାଟୋ ରାଇସ୍ ଘରେ ବନାନ୍ତୁ। ସମସ୍ତଙ୍କୁ ଖାଲି ଭାତ ଖାଇକି ବୋର୍ ଲାଗୁଥିବ ଯଦି ଏଇ ଟାଇପ୍ର ଗୋଟେ ଆଇଟମ ବହୁତ ବଢିଆ ଲାଗିବ। ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ରିଲେଟିଭ ଆଉ ଫ୍ରେଣ୍ଡ ମାନଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଜରିଆରେ ଶେୟାର କରିକି ମଧ୍ୟ ଶିଖାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରି ସହିତ ସାଇଡ୍ରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦେଲେ ଆମର ଆସୁଥିବା ସବୁ ଭିଡିଓ ଗୁଡ଼ିକର ଖବର ଆପଣ ୟୁଟ୍ୟୁବ୍ ଦ୍ୱାରା ମିଳିଯିବ। ତାହେଲେ ପୁଣି ଦେଖାହବ ଏହିପରି ଆଉ ଗୋଟେ ନୂଆ ରେସିପିର ସହିତ। ଟିଲ୍ ଦେନ୍ ବାଏ, ଟେକ୍ କେୟାର। ଏ ଫେସ୍ ଆଇକନଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।